ଗଜପତି ଜିଲ୍ଲା ଗୋଶାଳୀ ବ୍ଲକ ଅନ୍ତର୍ଗତ ରାଜସୀତାପୁର ଆଲୁଲି ନଗରଠାରେ ଥିବା ସେଞ୍ଚୁରିଆନ୍ ବିଦ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ତିନି ଦିନ ଯୁବକ ରେଡ୍କ୍ରସ୍ ଘଟିତ ହୋଇଯାଇଛି। ଏହି ଅବସରରେ ଯୁବ ରେଡ୍କ୍ରସ୍ ପତାକାକୁ ଉକ୍ତ ବିଦ୍ୟାଳୟର ପ୍ରଫେସର ଡକ୍ଟର ଅନୁରାଗ ଉତ୍ତୋଳନ କରିଥିବା ବେଳେ ପ୍ରଫେସର ଅନିତା ପାତ୍ର, ଉପସ୍ଥିତ ଥିବା ସମସ୍ତ ଅତିଥି, ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଏବଂ ସ୍ୱେଚ୍ଛାସେବୀମାନଙ୍କୁ ରେଡ୍କ୍ରସ୍ର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଶପଥପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନିତା ପାତ୍ର, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅନୁରାଗ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସତ୍ୟସମ୍ପନ୍ନ ରାଉତ, ଜିଲ୍ଲା ଯୁବ ରେଡ୍କ୍ରସ୍ର ଆବାହକ ସଞ୍ଜୟ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ଆକସ୍ମିକ ଦୁର୍ଘଟଣା ସମୟରେ ଆହତ ପୀଡ଼ିତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ସେବା ଓ ସାହାଯ୍ୟ ଯୋଗାଇ ଦେବା ଆମର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 38 ମହାବିଦ୍ୟାଳୟରୁ ପ୍ରାୟ 200 ଜଣ ସ୍ୱେଚ୍ଛାସେବୀ ଯୋଗାଇ ଦେବା ସହ ବିଭିନ୍ନ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, News4 Odisha। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ହିଲ୍ଭ୍ୟୁ ପାର୍କ ସମ୍ମୁଖରେ ଶାନ୍ତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ପୌଲ ଦିନାକରଣ, ତାଙ୍କ ସହ ଧର୍ମଣୀ ଏଞ୍ଜେଲ ଦିନାକରଣ, ଜି ଉଦୟଗିରି ଏମ୍ଏଲ୍ ଜାକୁବା ପ୍ରଧାନ, ବାଲିଗୁଡ଼ା ଏମ୍ଏଲ୍ ରାଜୀବ ପାତ୍ରଙ୍କ ସମେତ 30 ଜିଲ୍ଲାର ମୋଡିଟର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 2 ଲକ୍ଷ ଲୋକ ଯୋଗ ଦେଇଥିବାରୁ ଫୁଲବାଣୀ ଏସ୍ପିଙ୍କ ନେତୃତ୍ୱରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଫିଲିପ୍ ଦିଗାଲଙ୍କ ରିପୋର୍ଟ, News4 Odisha। ପାରଳା ଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ରଙ୍ଗମଞ୍ଚଠାରେ କ୍ରୀଡ଼ା ଯୁବ ସେବା ଓଡ଼ିଶା, ଭୁବନେଶ୍ୱର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 2 ଦିନ ଧରି ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ 2018 ଶନିବାର ଦିନ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ସନ୍ତୋଷ କୁମାର ରଥ, ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ରଙ୍କ ସମେତ ପୂର୍ବତନ ନଗରପାଳ ଯୋଗଦେଇ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ସହ ତାର ବିକାଶ ପାଇଁ ଏହି ଯୁବ ଉତ୍ସବର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ଯୁବ ପ୍ରତିଭା ଝିଅ ଓ ପୁଅମାନେ ନାଚ, ଗୀତ ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, News4 Odisha। ଗତକାଲି ରାଜ୍ୟସ୍ତରୀୟ ତୈଳିକ ବୈଶ୍ୟ ସାହୁ ସମାଜର ଏକ ବାର୍ଷିକ ବୈଠକ କଳାହାଣ୍ଡି ଜିଲ୍ଲା କୁସୁରାଲା ଜୋରାଡବରାସ୍ଥିତ ସାହୁ ସମାଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସଭାପତି ରଘୁନାଥ ସାହୁ ଯୋଗ ଦେଇଥିବା ବେଳେ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ରାଜ୍ୟ ଉପସଭାପତି ସଞ୍ଜୀବ ସାହୁ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଓ ଅନେକ ବିଶିଷ୍ଟ ବ୍ୟକ୍ତି ମଞ୍ଚାସୀନ ହୋଇଥିଲେ। ଏହି ବୈଠକରେ କଳାହାଣ୍ଡି ତେଲି ସମାଜର ସଭାପତି ନୀଳମଣି ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଦୁର୍ଗାପ୍ରସାଦ ସାହୁ, ସତ୍ୟନାରାୟଣ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, News4 Odisha।